ମୁଁ କ'ଣ ସକ୍ସେସ୍ ହୋଇପାରିବି? ଏମିତି ଅନେକ କ୍ୱେଶ୍ଚିନ୍ ଆପଣଙ୍କ ମନରେ ଆସିଥାଇପାରେ। ଆପଣ ଭାବିଥାଇପାରନ୍ତି କ'ଣ କରିବାକୁ ପଡ଼ିବ, କିଛି ଜାଣିପାରୁନାହାନ୍ତି ନା। ଦେଖନ୍ତୁ, ନିଜର ପ୍ରଫେସନ୍ କ'ଣ ବାଛନ୍ତୁ ଏବଂ ପଚାରନ୍ତି ନିଜକୁ, ମୁଁ ନିଜ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି ତାକୁ ଆପଣ ନିଜେ ପରଖନ୍ତୁ। ଆପଣ ଏବେ ସଫଳତା ଆପଣ ମିଳିଯିବ। ଫାଷ୍ଟ ଆପଣଙ୍କୁ ସଫଳତାର ମନ୍ତ୍ର ଜାଣିବାକୁ ପଡ଼ିବ। ଫାଷ୍ଟ ହେଲା ସଚ୍ଚୋଟ ହେବା ଆବଶ୍ୟକ। ଆପଣ ନିଜେ ଠିକ୍ ମାର୍ଗରେ କାମ କରୁଥିବା ଦରକାର, ନିଜ ପସନ୍ଦର କାମ ବାଛିବା ଦରକାର। ନିଜ ପସନ୍ଦର କାମ କରି ଆପଣ ନିଜେ ନିଶ୍ଚୟ ସଫଳତା ପାଇପାରିବେ। ସଫଳତା ମିଳିବା ପର୍ଯ୍ୟନ୍ତ ଚେଷ୍ଟା କରିବା ଦରକାର, ମଝିରେ ଚେଷ୍ଟା ମିଳିଲାନି ତାକୁ ଛାଡ଼ିଦେବା ଅନୁଚିତ। ଏହିପରି ଆପଣ ଯଦି ସଫଳତା ଚେଷ୍ଟା କରି ଚାଲିଥିବେ, ଆପଣ ନିଶ୍ଚିନ୍ତ ଆପଣଙ୍କ ସଫଳତାରେ ପହଞ୍ଚାଇ ପାରିବେ। ଏହିଭଳି ଆପଣଙ୍କୁ ଏବେ ଟିପ୍ସ ଦେବାକୁ ଚାହୁଁଛି ମୁଁ ପ୍ରୋବ୍ଲେମ୍ ସଲ୍ୟୁସନ୍ରେ।